ହାଇ ସାଙ୍ଗମାନେ, ଆପଣମାନେ ତ ନିହାତି ଜାଣିଥିବେ ବର୍ଷା ଦିନରେ ଲୁଗା ଶୁଖେଇବା ପାଇଁ କେତେ ହଇରାଣ ହେବାକୁ ପଡ଼ିଥାଏ। ଏପଟେ ଲୁଗା ଶୁଖେଇ ସାରିଥିବେ, ତାପରେ କିଛି ସମୟ ଯାଇଥିବ କି ନାହିଁ ପୁଣି ବର୍ଷା ହେବ, ପୁଣି ଆପଣମାନଙ୍କୁ ଗୋଟେଇ ଦେବାକୁ ପଡ଼େ। ମୁଁ ଏପଟେ ଲୁଗା ଶୁଖେଇ ଦେଇକି ଗାଧେଇବାକୁ ଲାଗିଗଲି। ତାପରେ ମୁଁ ଚାଲି ଯାଉଛି ମୁଢ଼ି ଆଣିବା ପାଇଁ, କାହିଁକିନା କାଲି ଚାଉଳ ଦେଇ ଆସିଥିଲି, ତ ଆଜି ମୁଢ଼ି ନେଇକି ଆସିଲି। ଆଉ ଭଗବାନଙ୍କୁ ସବୁବେଳେ ଡାକୁଥିଲି, କାହିଁକିନା ମେଘକୁ ଦେଖୁଛନ୍ତି କେମିତି ଦେଖାଯାଉଛି। ମୁଁ ଭାବିଲି ଯଦି ବର୍ଷା ହେଇଯିବ ମୋର ମୁଢ଼ି ସବୁ ଭିଜିଯିବ, ସେଥିପାଇଁ ମୁଁ ଭଗବାନଙ୍କୁ ସବୁବେଳେ ଡାକୁଥାଏ। ତାପରେ ଘରକୁ ପହଞ୍ଚିଲା ବେଳକୁ ମୋ ପୁଅ କହିଲା, ମା ରିଚାର୍ଜ ସରିଯାଇଛି। ତାପରେ ଦେଖନ୍ତୁ କେତେ ମେଘ ଦେଖାଯାଉଛି। ତାପରେ ମୁଁ ହାତରେ ଧରିଲି ଛତା ଆଉ 500 ଟଙ୍କା ଧରି ଚାଲିଲି ମୋ ମୋବାଇଲ ରିଚାର୍ଜ କରିବା ପାଇଁ। କାହିଁକିନା ଘରେ ଖାଇବାକୁ ଥାଉ କି ନଥାଉ ମୋବାଇଲ ରିଚାର୍ଜ ଆଗ ଦରକାର, ନହେଲେ ମୋବାଇଲ ନ ଦେଖିଲେ ରହିହେବ ନାହିଁ। ଆପଣମାନଙ୍କର ମୋବାଇଲରେ ରିଚାର୍ଜ ସରିଗଲେ ମୋ ପରିକା ସାଙ୍ଗେ ସାଙ୍ଗେ ରିଚାର୍ଜ କରିଥାନ୍ତି ନା 2-3 ଦିନ ପରେ ରିଚାର୍ଜ କରନ୍ତି? ସାଙ୍ଗମାନେ ଟିକେ କମେଣ୍ଟରେ ନିହାତି ଜଣେଇବେ।